नमस्कार, ओडिया विद्यालय आपको स्वागत। आसन जानवा आज सोमवार संध्यार समस्त न्यूज हेडलाइंस। राज्य में 17 ও 18 वर्षा संभावना। ओडिशा अपराजिता जगह नहीं पारती धर्मेन्द्र प्रधान बीजेपी। आज देश में 114 नुआ कोविड आक्रांत। गंगासागर निकट समुद्र में फसिले 600 तीर्थयात्री, चली उद्धार उत्तरप्रदेश। ଭାରତର 1% ଧନୀଙ୍କ ପାଖରେ ରହିଛି ଦେଶରେ 40%ରୁ ଅଧିକ ସମ୍ପତ୍ତି। ଦିନକୁ ଦିନ ଖରାପ ହେଉଛି ଗରିବଙ୍କ ସ୍ଥିତି, ଅକ୍ସଫର୍ମ ରିପୋର୍ଟ। ଘର ନିର୍ମାଣ ପାଇଁ ମିଳିବ ୱାର୍କ ଅର୍ଡ଼ର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ 9,69,000 ଘର ମଞ୍ଜୁରୀ। ଡାକ ବିଭାଗରେ 98,083 ପଦବୀ ଖାଲି, ଦଶମ ପାସ୍ କରିଥିଲେ କରିପାରିବେ ଆବେଦନ। ରାମ ମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ ଯୋଜନା, ଜୈସ ଇ ଅହମ୍ମଦ କରିଛି ପ୍ଲାନ୍, ରିପୋର୍ଟ। ରେଳ ଧାରରେ ଚାଲିଥିଲା ଖନନ କାର୍ଯ୍ୟ, ଅଚାନକ ବାହାରିଲା ବିଷ୍ଣୁଙ୍କ ପ୍ରାଚୀର ମୂର୍ତ୍ତି, ବିହାର। ଆମାଜନରେ ଭୟଙ୍କର ଅଫର, ଶସ୍ତା ହେଲା ୱାନ୍ପ୍ଲସ୍ର 5G ଫୋନ୍। ବୈବାହିକା ଦୁଷ୍କର୍ମ ଅପରାଧ କି ନୁହେଁ, କେନ୍ଦ୍ରକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ହାତରେ ଅକ୍ସିଜେନ୍ ସିଲିଣ୍ଡର ଓ ମୁହଁରେ ମାସ୍କ ପିନ୍ଧି ବିଧାନସଭାରେ ପହଞ୍ଚିଲେ ବିଜେପି ବିଧାୟକ, ଦିଲ୍ଲୀ ଏୟାର ପଲ୍ୟୁସନ। କୃତ୍ରିମ ଜରୁରୀକାଳୀନ ସ୍ଥିତି ସୃଷ୍ଟି କରାଯାଉଛି, ସିସିଆଇ ଜରିମାନା ମାମଲାରେ ଗୁଗୁଲ ଆବେଦନ ନେଇ କହିଲେ ସୁପ୍ରିମକୋର୍ଟ। ଜଳବାୟୁ ପରିବର୍ତ୍ତନର ସାଂଘାତିକ ସ୍ଥିତି, 1.1°C ଗରମ ହେଲାଣି ପୃଥିବୀ। ଡେଲିଭରି କରିବା ସମୟରେ ଆକ୍ରମଣ କଲା ପୋଷା କୁକୁର, 3 ମହଲା ବିଲ୍ଡିଂରୁ ଖସି ପ୍ରାଣ ହରାଇଲେ ସ୍ୱିଗି ଡେଲିଭରି ଏଜେଣ୍ଟ। ଅଫିସ ଖାଲି କରୁଛନ୍ତି ମେଟା, ମାଇକ୍ରୋସଫ୍ଟ, ହଜାର ହଜାର କର୍ମଚାରୀଙ୍କ ଉପରେ ଝୁଲିଲା ଖଣ୍ଡା। ବିଶ୍ୱରେ ସବୁଠୁ ଥଣ୍ଡା ଜାଗା, -70°C ରହୁଛନ୍ତି ଲୋକ, ସଖ୍ୟା ରିପବ୍ଲିକ ରଷିଆ। ଆଉ ନାହାନ୍ତି ଲୋକପ୍ରିୟ ଗୀତିକାର ନାସିର ଫାରାଜ। ଭାୟାକମ୍ 18 ପାଇଲା ମହିଳା IPL ମିଡିଆ ରାଇଟ୍ସ।